ବେକାରୀ ଭତ୍ତା ମାସିକ 3000 ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣ ଛାଡ଼। ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗଙ୍କ ଭତ୍ତା 2000 ଟଙ୍କା। ଗୃହଲକ୍ଷ୍ମୀ ଯୋଜନା ଅନୁସାରେ ପ୍ରତି ପରିବାରକୁ ଲକ୍ଷ୍ୟ କରିବାକୁ 2000 ଟଙ୍କା ମାସିକ ଭତ୍ତା। ପ୍ରତି ପରିବାରକୁ 500 ଟଙ୍କାରେ ଘରୋଇ ଗ୍ୟାସ୍ ସିଲିଣ୍ଡର। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ସରକାରୀ କର୍ମଚାରୀଙ୍କ ପାଇଁ ଉଭୟ ପେନ୍ସନ୍ ଯୋଜନା ଲାଗୁ କରାଯିବ। ସବୁ ସରକାରୀ ଚାକିରି ସ୍ଥାୟୀ। ସରକାର ରାଷ୍ଟ୍ରର 100 ଦିନ ପରେ ଜାତି ଜନଗଣନା କରାଯିବ। ପଛୁଆ ବର୍ଗକୁ ତତ୍କାଳ 27% ସଂରକ୍ଷଣ ସୁବିଧା ଦିଆଯିବ। 24 ବର୍ଷର ବିଜେଡି ଶାସନ ଓ 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ ଆଜି ତାହା କଂଗ୍ରେସ କରି ଦେଖାଇଲା। प्रगति और परिवर्तन गोटे केवल कॉन्ग्रेस।